ଏ ଏ ଏଠୁ ଏଠୁ ମାନେ ସିଏ ଯାଏ ମଶାଣି ଅଛି। ଆଉ ଏବେ ଏହାକୁ ମାନେ ସଫା କରିକି ଏଠି ଚାଷ କରାଯିବ। ବର୍ତ୍ତମାନ ଦେଖିପାରୁଥିବେ ଏଠି କୁମଡ଼ା ଗଛ ଲଗାଯାଇଛି। ଦେଖ ଇଏ ହେଉଛି କୁମଡ଼ା ଗଛ ଲଗା ହେଇଛି। ଇଏ ହେଉଛି ଭେଣ୍ଡି ଗଛ। ଆଉ ଏହାର ନାଁ ମୁଁ ଜାଣିନି ଇଏ କ'ଣ। ଇଏ ହେଉଛି ଭେଣ୍ଡି କୁମୁଡ଼ା। ଇଏ ବି ଭେଣ୍ଡି ଚାଷ କରାଯାଇଛି। ଇଏ ଦେଖ ଆଉ ସ୍ପେଶାଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ଇଏ କ'ଣ ଖାଇବା ଜିନିଷ। ୟାର ନାଁ ହେଉଛି କାଙ୍କୁଡ଼ି। ଭାଇ କି ଟେଷ୍ଟି। ଦେଖ ଏମିତିକା ଚାଷ କରାଯାଉଛି। ସେ ବାକି ଇଏ ହେଉଛି ମଶାଣି ଜାଗା। ଆଉ ଏଠି ଗୋଟେ ବି ଅଛି ଦେଖ କାଙ୍କୁଡ଼ି ଭାଇ। ଇଏ ଦେଖ ଏ ହେଉଛି ଝୁନଗା ଗଛ। ଲାଇନ୍ରେ ଅଛି। ଏ ସାଇଡ଼୍ ବି ଅଛି କାଙ୍କୁଡ଼ି ସେ ବି କାଙ୍କୁଡ଼ି। ଭାଇ ଯାଆନ୍ତୁ ତା ଫୁଲଟା ଅଛି। ଫୁଲ ଆସିଛି ଆଉ କେତେ ଦିନ ପରେ ତା ଫଳ ଆସିବ। ଖାଇବା ବହୁତ ନା ଲୋକ ଶୁଣିଲେ ନା ଗଳି କରିଦେବେ ଭାଇ। ତ ଚାଲ ଏଠୁ ଚାଲିଯିବା। କହୁଥିଲି ନା ଇଏ ହେଉଛି ସେ ମଶାଣି ମାନେ ଆମ କ୍ଷେତ ପାଖରେ ମଶାଣି। ଆଉ ଦେଖିପାରୁଥିବ ସେ ହେଉଛି ଆମ କ୍ଷେତ। ମାନେ ଆମେ କପା ଚାଷ କରୁଛେ। ଆଉ ଇଏ ହେଉଛି କ୍ଷେତ ମାନେ ସରି ମଶାଣି ଇଏ ହେଉଛି ମଶାଣି। ଆଉ ଏବେ ଦେଖ ଲୋକମାନେ ନା ଏହାକୁ ମାଇକି ଏମାନେ ଏଠି ବି ଚାଷ କରିବାରେ ଲାଗିଛନ୍ତି। ଆପଣମାନଙ୍କୁ ଛୋଟିଆ ଘୋଳିଟେ ଦେଖାଉଛି। ମାନେ ବହୁତ ଖତରନାକ ଘୋଳିରେ। ଆମ ସାଇଡ଼୍ ତ ବହୁତ ଅଛନ୍ତି। ଯଦି ଆପଣଙ୍କ ସାଇଡ଼୍ ବି ଅଛନ୍ତି ଟିକେ କହିବେ ତ। ଦେଖନ୍ତୁ ଏଠି ଥିଲା କୁଆଡ଼େ ଗଲା। ଦେଖ ଇଏ ନା ତାକୁ ଧରିଲା ମାତ୍ରାକେ ତା ଗିଚି ଦେବ ପୁରା ମାନେ ତା ନିଶ ଅନୁସାରେ ଦେଖାଉଛି। ଆଉ ଏବେ ମୁଁ ଏହାକୁ ଧରିଛି ଦେଖ ଧରିଲା ପରେ ତା ଭିତରକୁ ପଳାଉଛି ହେଲା। ଆଉ ଇଏ ବହୁତ ବଡ଼ ରୁହନ୍ତି। ଏଡ଼େ ଯାଏଁ ରୁହନ୍ତି। ଆଉ ତା ଶରୀର ନା ବହୁତ ପତଳା ଥାଏ। ମାନେ ଟିକେ ମାରିଦେବ ନା ଇଏ ଫାଟିକି ପୁରା ଗୁଣ୍ଡ ହେଇଯିବ। ଏମିତିକା ଇଏ ମାନେ ବହୁତ କୋମଳ ଇଏ ଭାଇ। ଦେଖ ଏମିତିକା ଘୋଳି କେବେ ଦେଖିଥିଲ କି? ମୁଁ ଏହାର ନାଁ ଜାଣିନି କି ଇଏ କେଉଁଠି ଆସିଲା ଇଏ କ'ଣ କରେ କିଛି ଜାଣିନି। ହେଲେ ଭାଇ ଆମ ସାଇଡ଼୍ ବହୁତ ଅଛନ୍ତି। ଆଉ ବହୁତ ବଡ଼ ବି ରୁହନ୍ତି। ଆଉ ଏମାନେ ନା ମାନେ ଗଛ ଉପରକୁ ବି ଚଢ଼ିଯାଆନ୍ତି। ଇଏ କ'ଣ ଖାଆନ୍ତି ମାଟି ଫାଟି ଖାଉଥିବେ। ଆଉ ଦେଖ ଏମିତିକା ଦିଶୁଛି। ୟାର ନା କିଏ ଜାଣିଛ ଟିକେ କହିବେ କ'ଣ ମୋ ଭାଇ ମୋ ଭିଡ଼ିଓରେ ଗୋଟେ ବି ଭିଉ ଯାଏନି। ମାନେ ହଉ କେବେ ତ ଭିଉ ଯାଇନି ଗୋଟେ ବି ଭିଉ ଯାଏନି। ଯଦି ଗୋଟେ ଭିଉ ଯାଉଛି ପ୍ଲିଜ୍ ଲାଇକ୍ କରିଦେବେ ଭାଇ ଭାବିକି। ଆଉ ଏବେ ମୁଁ ମୋ କ୍ଷେତ ବା ଆମ କ୍ଷେତ ଆଡ଼କୁ ଆସିଯାଇଛି। ଆଉ ଆମ କପା କେମିତି ହେଇଛି ଚାଲ ଏଇନା ଦେଖେଇବି। ଆଉ ମୁଁ ବି ଦେଖେଇବି। ଏ ହେଉଛି ଆମ କ୍ଷେତ। ମାନେ ଇଏ ଟିକି ଯେଉଁ କରିଛନ୍ତି ଇଏ ଆମର ନୁହେଁ। ଇଏ ଅନ୍ୟ ଲୋକର ଆମ ଗାଁ। ଏବେ ଆମେ ଦେଖିବା ଆମ କ୍ଷେତ ମାନେ ଟିକେ ସେମିତି କରିପାରିଲୁନି ଯେମିତି କପା ଚାଷ ହେବା ଦରକାର। ମାନେ ଟିକେ ବହୁତ କମ୍ ମାନେ ଖରାପ ହେଇଛି କପା ଏ ଟାଇମ୍ରେ। ତ ଆଗକୁ କେମିତି ହେବ ମୁଁ ଜାଣିନି। ଆଉ ଇଏ ଆମର ନୁହେଁ ଦେଖିପାରୁଥିବ। ଇଏ ହେଉଛି ଆମର କପା ମାନେ ଦେଖୁଛ ଇଏ ହେଉଛି ଆମ କପା। ଏଠି ମାନେ ଏମିତିକା ହେଇଛି। ଆଉ ଟିକେ ଖରାପ ହେଇଛି ଯେହେତୁ ଆମ ଘରେ ଲୋକ ବହୁତ କମ୍। ମୋ ବାପା ମୁଁ ମୋ ମାଆ ଆଉ ମୋ ବଡ଼ ଦିଦି 4 ଜଣ ଅଛନ୍ତି। ଆଉ କାହିଁକିନା ମାନେ ମୁଁ ତ କିଛି କରିନି। ମାନେ କିଛି ରୋଜଗାର ବି କରିନି ଏଯାଏ କି କରିବି ପାରୁନି। ଘର କାମରେ ବ୍ୟସ୍ତ ମାନେ ସେମିତି ବି ଗାଁ ଲୋକ ଫାଲତୁ ବହୁତ କିଛି କୁହନ୍ତି। ଛାଡ଼ ଇଏ ହେଉଛି ଆମ କପା ଗଛ। ଆଉ ଏମିତିକା ହେଇଛି ଦେଖ ସିଏ ଯାଏଁ ଅଛି ଯେଉଁ ଟିକେ ହିଡ଼ ଦେଖାଯାଉଛି ହିରୋ ଅଛି ସେ ଯାଏଁ ଅଛି। ଆଉ ଇଏ ହେଉଛି ଆଉ ଏଠିରେ ମଝିରେ ଗୋଟେ
गोटे गोटे फल गछ लगा जाइए कहीं फल गछ लगे टिके खाइबा को मिले साग ये देखुव आउ एठी भी मशाणी थिला ए मशाणी देखंतु ए होची टिके जो अच्छी गछ मान सी होची मशाणी से भी मशाणी लोक मैंने आटिके से भी सब पड़ाती आउ ये होची आम कपा जो कि एमती प्रकार ठीक अच्छे।